ସୌନ୍ଦର୍ଯ୍ୟ ଏକ ଆକର୍ଷଣ ହୋଇଥାଏ, ଆଉ ନାରୀର ସୌନ୍ଦର୍ଯ୍ୟ ସେ ଭିତରୁ ଅନ୍ୟତମ। ଏ କାହାଣୀ ଏମିତି ଏକ ସୁନ୍ଦର ଝିଅର, ଯେଉଁ କାହାଣୀରେ ଆପଣ ଜାଣିପାରିବେ ଏଠି ନାରୀର ସୌନ୍ଦର୍ଯ୍ୟ ତା ପାଇଁ ଆଶୀର୍ବାଦ ହୋଇଛି ନା ଅଭିଶାପ ହୋଇଛି। ଆସନ୍ତୁ ସମ୍ପୂର୍ଣ୍ଣ ରୂପେ କାହାଣୀଟି ଶୁଣିବା। ଅନାମିକା ଏକ ସୁନ୍ଦର ଝିଅ, 18-19 ବର୍ଷ ଭିତରେ ହେବ। ସିବିଏସ୍ଇରେ ଭଲ ରେଜଲ୍ଟ କଲା ପରେ ସାଇନ୍ସ ପଢ଼ୁଥାଏ। ସ୍ୱପ୍ନ ତା'ର MBBS ହେବ, ଡକ୍ଟର ହେବ, ରୋଗୀମାନଙ୍କର ଚିକିତ୍ସା କରିବ। ବହୁତ ଭଲ ଷ୍ଟୁଡେଣ୍ଟ ଥିଲା ଏ ଅନାମିକା। ବାବା ତା'ର ପୋଲିସ ଅଫିସର ଥିଲେ। ଏଇ ବର୍ଷ 2 ବର୍ଷ ହେବ ରିଟାୟାର୍ଡ଼ ହେଇଛନ୍ତି। ଅନାମିକା ଠାରୁ ଭାଇ 12 ବର୍ଷ ବଡ଼ ହେବ। ଅନାମିକାକୁ 18 ବର୍ଷ ହେଲା ବେଳେ ଭାଇଙ୍କି ତା'ର 30 ବର୍ଷ ପାଖାପାଖି ହେଇଗଲାଣି। ତା ବାବାଙ୍କର ଦେହ ବି ଟିକେ ସୁସ୍ଥ ରହୁନି ଏବେ। ଅନାମିକା ବାପା ମାଆଙ୍କର ଗେଲି ଝିଅଟିଏ। ଏତେ ବଡ଼ ହେଲା ପରେ ବି ସେ ବାବାଙ୍କ କୋଳରେ ଏବେ ବି ବସେ, ଆଉ ବାବାଙ୍କ ପାଖରୁ ମିଠା ମିଠା କଥା ଶୁଣିବାକୁ ଅନାମିକାକୁ ଭାରି ଭଲ ଲାଗେ। ଭଲ ମନ୍ଦ ସବୁକିଛି ସେ ବାବାଙ୍କ ସହିତ ସେୟାର କରେ। ଆଉ ତା ମା ହେଉଛନ୍ତି ତା'ର ଜଣେ ଆଇଡ଼ିଆଲ। ମା ତା'ର ଲେକ୍ଚର ଥାଆନ୍ତି କଲେଜରେ। ଉଭୟ ଅନାମିକାର ବାବା ମାଆଙ୍କ ଉପରେ ତାଙ୍କ ପରିବାର ନିର୍ଭର କରେ। ବଡ଼ ବାବା, ବଡ଼ ମାମା, ସେମାନଙ୍କର ପୁଅ ଝିଅ, ଏ ସମସ୍ତଙ୍କର ଦାୟିତ୍ୱ ଅନାମିକାର ବାବା ମା ନିଅନ୍ତି। ଆଉ ଅନାମିକା ତା ବାବା ମାଆଙ୍କ ଠାରୁ ଷ୍ଟ୍ରଗଲ୍ ଶିଖେ। ପରିବାରକୁ କେମିତି ଷ୍ଟ୍ରଗଲ୍ କରି ମେଣ୍ଟେନ୍ କରାଯାଏ, ଏହା ଅନାମିକା ତା ବାବା ମାଆଙ୍କ ଠାରୁ ଶିଖୁଥାଏ। ଏ ଭିତରେ ଅନାମିକାଙ୍କର ବାବାଙ୍କର ଦେହ ଅସୁସ୍ଥ ହେଲା, ଛାତିରେ ଯନ୍ତ୍ରଣା ହେଲା, ଆଉ ଏ ଯନ୍ତ୍ରଣା ବଢ଼ିବାକୁ ଲାଗିଲା, ଯାହାକୁ ହାର୍ଟ ଆଟାକ୍ କୁହାଯାଏ, ପ୍ରଥମ ଷ୍ଟ୍ରୋକ୍। ସେଥିପାଇଁ ବଞ୍ଚିବାର ପସିବିଲିଟି ଅଛି। ଡକ୍ଟର କହିଲେ ଇଏ ରିଲାକ୍ସ ରୁହନ୍ତୁ, ଯେତେ ଶାନ୍ତ ରହିବେ, ଯେତେ ଷ୍ଟ୍ରେସ୍ ଫ୍ରି ରହିବେ, ଏ ସୁସ୍ଥ ରହିବେ। ଆଉ ସେକେଣ୍ଡ ଷ୍ଟ୍ରୋକ୍ ଭଲ ହେବନି। ପରିବାରରେ ସମସ୍ତଙ୍କ ମନରେ ଦୁଃଖର ବାଦଲ ଖେଳିଗଲା। ଅନାମିକାର ବାବାଙ୍କର ଗୋଟିଏ ସ୍ୱପ୍ନ ଥିଲା, କେମିତି ସେ ପୁଅ ଝିଅଙ୍କର ବିବାହର ଦେଖିବେ। ଆଉ ଘରେ ତା ବାବାଙ୍କୁ ଏଇ ଖୁସି ଦେବା ପାଇଁ ଜୋରସୋରରେ ଲାଗିଗଲେ କେମିତି ଥରକେ ପୁଅ ଓ ଝିଅଙ୍କର ବିବାହ କରିଦେବେ, ଯାହାଫଳରେ ଯଦିଓ ଦ୍ୱିତୀୟ ଷ୍ଟ୍ରୋକ୍ରେ କିଛି ହେଇଯାଏ ଅନାମିକାର ବାବାଙ୍କର, ତା ପୂର୍ବରୁ ତ ସେ ତାଙ୍କର ସ୍ୱପ୍ନ ପୂରଣ କରିଦେଇଥିବେ, ପୁଅ ଝିଅଙ୍କର ଥରକେ ବିବାହର ଦେଖିଦେଇଥିବେ। ପରିବାରର ଚେଷ୍ଟା ପରେ ଅନାମିକା ପାଇଁ ଓ ତା ଭାଇଙ୍କ ପାଇଁ ବିବାହର ବି ମିଳିଯାଏ। ହେଲେ ଏତେ କମ୍ ବୟସରୁ ଅନାମିକା କେବେ ବି ବାହା ହେବା ପାଇଁ ଚାହିଁନଥିଲା। ତା ସ୍ୱପ୍ନ ଡକ୍ଟର ହେବାର ତା ମୁଣ୍ଡରେ ଏବେ ବି ତାକୁ ଘାରୁଥିଲା। ଆଉ ସେ ପ୍ରତ୍ୟେକ ମୁହୂର୍ତ୍ତରେ ତା ବାବାଙ୍କୁ କହୁଥିଲା, ବାବା ମୁଁ ଡକ୍ଟର ହେବି, ମୁଁ ଆହୁରି ପାଠ ପଢ଼ିବି, ମୋତେ ଏତେ କମ୍ ବୟସରେ ବାବା ବାହା କରାଅନି ପ୍ଲିଜ୍। ଆଉ ଅନାମିକାକୁ ତା ବାବା ଗୋଟିଏ କଥା କହି ବୁଝେଇ ଦେଉଥିଲେ, ଦେଖ ମା, ମୋ ଦେହ ଅସୁସ୍ଥ ରହୁଛି, ମୁଁ ସବୁବେଳେ ତ ଖୁସି ଦେଖିବାକୁ ଚାହେଁ ମା, ମୁଁ ତୋତେ ଗୋଟେ ଭଲ ଘରେ ଦେଖି ବାହା କରୁଛି, ସେମାନଙ୍କ ସହିତ ମୁଁ କଥା ହେଇଛି, ତୋତେ ସେମାନେ ପାଠ ପଢ଼ିବା ପାଇଁ ସୁଯୋଗ ଦେବେ, ତୁ ଯାହା ଚାହୁଁଛୁ ସେୟା କରିବେ, ତୁ ବ୍ୟସ୍ତ ହନି, ତୁ ବହୁତ ଭଲ ରହିବୁ ଲୋ ମା, ତୁ ଡକ୍ଟର ହେବୁ, ତୁ MBBS ପଢ଼ିବୁ, ତୁ ସବୁ କିଛି କରିବୁ, ତୁ ବ୍ୟସ୍ତ ହନି। ଏଇ କଥା କହି ଅନାମିକାକୁ ତା ବାବା ବୁଝେଇ ଦିଅନ୍ତି। ଅନାମିକା ସେମିତି ବାବାଙ୍କ କୋଳରେ ବସି ତାଙ୍କ ମୁହଁକୁ ଦେଖୁଥାଏ, ତାଙ୍କ ଆଖିକି ଦେଖୁଥାଏ ନୀରବରେ। କିଛି କହିପାରିନଥାଏ ଅନାମିକା ଯେ ବାବା ମୁଁ ତ ଛୋଟ ପିଲାଟା, ମୁଁ କିଛି ଘର କାମ ଜାଣିନି, ମୁଁ ସଂସାର କ'ଣ ଜାଣିନି ବାବା, ମୋ ଭିତରୁ ଏବେ ବି ପିଲାଳିଆମି ଯାଇନି। ହେଲେ ବାବାଙ୍କ ପରିସ୍ଥିତି, ବାବାଙ୍କ ମାନସିକତା, ବାବାଙ୍କ ହୃଦୟରେ ସେ ଭଲ ପାଇବାକୁ ଦେଖି ଅନାମିକା ଚୁପଚାପ ସହିଗଲା ବାବାଙ୍କର ଏହି ନିଷ୍ପତ୍ତିକୁ, ଆଉ ଶେଷରେ ରାଜି ହେଇଗଲା ବିବାହ ପ୍ରସ୍ତାବରେ। ଅନାମିକା ପାଇଁ ଆସିଥିବା ପ୍ରସ୍ତାବଟି ବହୁତ ଭଲ ପରିବାରର ଥିଲା। ପୁଅ ଜଣେ ଇଞ୍ଜିନିୟର ଥିଲେ, ମୋଟା ରକମର ଦରମା ବି ପାଉଥିଲେ। ଝିଅକୁ ବହୁତ ଖୁସିରେ ରଖିବେ ଏହି କଥା ଭାବି ପରିବାରର ସମସ୍ତେ ବହୁତ ଖୁସି ହୁଅନ୍ତି ଅନାମିକାର ଏ ପ୍ରସ୍ତାବରେ। ଆଉ ଅନାମିକାର ଭାଇ ପାଇଁ ବି ଭଲ ଘରୁ ପ୍ରସ୍ତାବଟି ଆସିଥାଏ। ଏବେ ଭାଇ ଭଉଣୀଙ୍କର ବିବାହର ସମୟ, ଆଉ ସମସ୍ତେ ଧୁମଧାମରେ ବିବାହ ବିବାହ କାର୍ଯ୍ୟ ସରିଗଲା। ଅନାମିକା ଆଉ କାହା ଘରକୁ ବୋହୂଟି ହୋଇ ଚାଲିଗଲା, ଆଉ ଅନାମିକା ଘରକୁ ଆଉ କେଉଁ ଝିଅ ବୋହୂ ହୋଇ ଆସିଲା। ଏଇଠୁ ଏ କାହାଣୀରେ ଏକ ଭିନ୍ନ ମୋଡ଼ ଆରମ୍ଭ ହୁଏ। ଅନାମିକାକୁ ତା ଶାଶୁ ଘରେ ସମସ୍ତେ ବହୁତ ପସନ୍ଦ କରନ୍ତି। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ ସମସ୍ତେ ଅନାମିକାକୁ ଢେର ଆଦର କରନ୍ତି। ବାହାଘରର ମାତ୍ର 15-20 ଦିନ ହେଇଛି, ଅନାମିକା ପାଖକୁ ଗୋଟେ ଅଜଣା ନମ୍ବରରୁ ଫୋନ୍ କଲ୍ ଆସେ। ଆଉ ଅନାମିକାକୁ ସେ ଗାଳି କରିବାକୁ ଆରମ୍ଭ କରେ। ତୋ ପାଇଁ ମୋ ସୁନାର ସଂସାର ଭାଙ୍ଗିଗଲା, ମୋଠୁ ମୋ ଭଲ ପାଇବାକୁ ତୁ ଯେମିତି ଛଡ଼େଇ ନେଇଛୁ, ଭଗବାନ ତୋତେ ଭଲରେ ରଖିବେନି, ତୋ ସଂସାର ବି ଭାଙ୍ଗିବ, ତୁ ଗୋଟେ ଭଲ ଝିଅ ନୁହଁ, ତୁ ମୋଠୁ ମୋ ସ୍ୱାମୀକୁ ଛଡ଼େଇ ନେଇଛୁ, ତୁ ମୋଠୁ ମୋ ଶଙ୍ଖା ସିନ୍ଦୁରକୁ ଛଡ଼େଇ ନେଇଛୁ, ତୁ କେବେ ବି ଭଲ ରହିପାରିବୁନି। ଏମିତି ଅନେକ କଥା କହି ଅନାମିକାକୁ ସିଏ ଗାଳି କରିବାକୁ ଲାଗିଲା। ଅନାମିକା ଚୁପଚାପ ଶୁଣୁଥାଏ। ଆଉ ଅନାମିକା ଆଶ୍ଚର୍ଯ୍ୟ ହୋଇ ପଚାରିଲା, କିଏ ତମେ? ତୁମକୁ ମୋ ନମ୍ବର କିଏ ଦେଲା? ମୋତେ ଏତେ କଥା କ'ଣ ପାଇଁ ଶୁଣାଉଛ? ମୁଁ ତୁମଠୁ ତୁମ ଶଙ୍ଖା ସିନ୍ଦୁର ଛଡ଼େଇ ନେଇନି। ସେ ଝିଅ ସହିତ କଥା ହେବା ଭିତରେ ଅନାମିକା ବୁଝିପାରିଲା ସେ ବାହା ହେଇଥିବା ପୁଅର ସେ ଝିଅ ସହିତ କୁଆଡ଼େ ସମ୍ପର୍କ ଥିଲା, ଆଉ ସିଏ ତାକୁ କଥା ଦେଇଥିଲା ବିବାହ କରିବ ବୋଲି। ଏତେ ବଡ଼ କଷ୍ଟକୁ ଅନାମିକା ସହିପାରିଲାନି। ସବୁ କଥା ତା ଶାଶୁ ଶ୍ୱଶୁରଙ୍କୁ ଶୁଣେଇଲା ଆଉ ଗୋଟିଏ ପ୍ରଶ୍ନ ପଚାରିଲା, ଯଦି ମୁଁ ଆପଣଙ୍କ ଘରର ଝିଅ ହେଇଥାନ୍ତି, କ'ଣ ଆପଣ ମୋ ସହିତ ଏମିତି କରିଥାନ୍ତେ? ଆପଣଙ୍କର ପୁଅଙ୍କର ଆଉ କାହା ସହିତ ସମ୍ପର୍କ ଥିଲା, ତେବେ ମୋ ଜୀବନ କାହିଁ ନଷ୍ଟ କଲେ? ଆଉ ସେ ବିବାହ କରିଥିବା ସେ ପୁଅକୁ ବି ପଚାରିଲା, ଯଦି ତୁମେ ଆଉ କାହାକୁ ଭଲ ପାଉଥିଲ, ମୋ ହାତ ଧରିକି କ'ଣ ପାଇଁ ମୋତେ ବୋହୂ କରିକି ଆଣିଲ? ମୋ ଜୀବନ ସହିତ କ'ଣ ପାଇଁ ଏଡ଼େ ବଡ଼ ଖେଳ ଖେଳିଲ? ତୁମକୁ କ'ଣ ଆଉ କେହି ମିଳିଲେନି? ଆଉ ଅନାମିକା ଶେଷରେ ତା ହଜବେଣ୍ଡକୁ ଶେଷ ପ୍ରଶ୍ନ ପଚାରିଥିଲା, କ'ଣ ପାଇଁ? କ'ଣ ପାଇଁ ତୁମେ ଏତେ ବଡ଼ ନିଷ୍ପତ୍ତି ନେଲ? ଆଉ କାହା ସହିତ ସମ୍ପର୍କ ରଖି ମୋ ଜୀବନକୁ ବର୍ବାଦ କରିଦେଲ? କି ଭୁଲ କରିଥିଲି ତୁମର? ଆଉ ମନ ଦୁଃଖ କରି ସେ ବିବାହ କରିଥିବା ସେ ପୁଅ ଏଇ କଥା କହିଥିଲେ, ମୁଁ ଚେଷ୍ଟା କରିଥିଲି ବହୁତ ଥର ତୁମକୁ ବୁଝାଇବା ପାଇଁ ଯେ ମୁଁ ଆଉ କାହାକୁ ଭଲ ପାଉଥିଲି, ମୁଁ ତାକୁ ବିବାହ କରିବି। ହେଲେ ମୁଁ ଯେତେବେଳେ ତୁମକୁ ଦେଖିଲି, ତୁମ ସୌନ୍ଦର୍ଯ୍ୟ ଆଗରେ ମୁଁ କିଛି ନିଷ୍ପତ୍ତି ନେଇପାରିଲିନି। ଏତେ ସୁନ୍ଦର ଝିଅକୁ ମୁଁ କେବେ ହାତ ଛଡ଼ା କରିବାକୁ ଚାହୁଁନଥିଲି। ଏବେ ମୁଁ ସିଓର ହିଁ ନଥିଲି ଯେ ମୋ ଗର୍ଲଫ୍ରେଣ୍ଡକୁ ଆମ ଘରେ ମୋତେ ବିବାହ କରାଇବେ ବୋଲି। ସେଥିପାଇଁ ଅନାମିକା, I M extremely ସରି, ମୁଁ ତୁମକୁ ଏମିତି ବିବାହ କରିଦେଲି। ଅନାମିକା ବହୁତ ମନ ଦୁଃଖ କରି ଆଖିରେ ଲୁହ ଝରେଇଲା ଆଉ ଶେଷରେ ଗୋଟେ ଶକ୍ତ ଜାବଡ଼ା ମାରିଲା ସେ ପୁଅକୁ ଆଉ କହିଲା, ତମର ଏଇ ନାରୀ ଲାଳସା ପାଇଁ, ତମର ଏଇ ସୌନ୍ଦର୍ଯ୍ୟ ପ୍ରତି ଲାଳସା ପାଇଁ ମୋ ଜୀବନ ବର୍ବାଦ ହେଇଗଲା, ମୋ ଚରିତ୍ରରେ ଏକ କଳଙ୍କ ଲାଗିଲା। ତୁମେ ଗୋଟେ ନାରୀକୁ ସମ୍ମାନ ଦେଇ ଜାଣିନ, ମୁଁ ତୁମ ପାଖେ କେବେ ବି ରହିପାରିବିନି। ବିବାହଘରର 22 ଦିନ ଭିତରେ ଅନାମିକା ଜୀବନ ଏମିତି ନଷ୍ଟ ହୋଇଯାଏ। ଠିକ୍ 22 ଦିନଟି ଅନାମିକା ଫେରିଆସେ ନିଜ ଘରକୁ ଆଉ ତାପରେ ଡିଭୋର୍ସ ଆପ୍ଲାଏ କରେ। ତାପରେ ଅନାମିକା ଘରକୁ ଆସି ବହୁତ ମନ ଦୁଃଖରେ ତା ବାପାଙ୍କ ଉପରେ ବହୁତ ଅଭିମାନ କରେ ଆଉ ତା ମୁଣ୍ଡରେ ସେ ଗୋଟିଏ କଥା ରଖେ ଯେ ଦୁନିଆରେ ସମସ୍ତେ ସ୍ୱାର୍ଥପର, ନିଜ ନିଜ ସ୍ୱାର୍ଥ ପାଇଁ, ନିଜ ନିଜ ଜିଦ୍ ପାଇଁ ସେମାନେ କାହାକୁ ବି ୟୁଜ୍ କରିପାରନ୍ତି। 2-3 ମାସ ମନ ଦୁଃଖ ପରେ ଅନାମିକା ପୁଣି ମାଇଣ୍ଡ ସେଟଅପ୍ କରେ ପାଠ ପାଇଁ, ଷ୍ଟଡି କମ୍ପ୍ଲିଟ୍ କରିବ। ଆଉ ଅନାମିକା ନିଜ ଦୃଢ଼ ଇଚ୍ଛାଶକ୍ତି ବଳରେ ଭଲ ରେଜଲ୍ଟ କରି ନିଜ +3 ବି କମ୍ପ୍ଲିଟ୍ କରେ। ଆଉ ତାପରେ ଅନାମିକା ଜବ୍ ଖୋଜେ। ଏବେ ଅନାମିକା ଭୁବନେଶ୍ୱରର ଏକ କମ୍ପାନୀରେ ସିନିୟର ଆକାଉଣ୍ଟାଣ୍ଟ ହୋଇଗଲାଣି। ବୟସ 26 ହେଲାଣି, ହେଲେ ସେକେଣ୍ଡ ମ୍ୟାରେଜ୍ ପାଇଁ କେବେ ବି ଇଚ୍ଛା ପ୍ରକାଶ କରିନି। ନିଜେ ଷ୍ଟ୍ରଗଲ୍ କରି ବଞ୍ଚିଛି ଆଉ କାହା ଉପରେ ବୋଝ ବି ହୋଇନି। ହଁ, ଘରକୁ ମାସେ ଦୁଇ ମାସରେ ଥରେ କେମିତି ଯାଏ, କିନ୍ତୁ ଫେରିଆସେ। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଅନାମିକା କେବେ ବି ତା ସ୍ୱାମୀଠୁ ଗୋଟେ ଟଙ୍କା ବି କ୍ଷତିପୂରଣ ମାଗିନି କି ତା ପାଇଁ ଦିଆଯାଇଥିବା ପ୍ରତ୍ୟେକ ଜିନିଷପତ୍ର କି ଡିମାଣ୍ଡ ପଇସା ସେ କିଛି ବି ଆଣିଲାନି। କେବଳ ଡିଭୋର୍ସ ଚାହିଁଥିଲା, ଆଉ କିଛି ନୁହଁ। ଏହା ଥିଲା ଅନାମିକାର ଆଉ କେଉଁ ଝିଅ ପ୍ରତି ଏକ ସମ୍ମାନ ଆଉ ନିଜର ତ୍ୟାଗ। ଅନାମିକାଠୁ ଡିଭୋର୍ସ ପାଇଲା ପରେ ସେ ପୁଅ ତା ସେଇ ଗର୍ଲଫ୍ରେଣ୍ଡକୁ ବାହା ହୁଏ ଆଉ ଅନାମିକା ଏକା ଏକା ଷ୍ଟ୍ରଗଲ୍ କରେ। ବାସ୍, ସେତିକି ଥିଲା ଏ କାହାଣୀ, ଦ ଡିଭୋର୍ସ କ୍ୟୁଟି ଅନାମିକା। କାହାଣୀ ଶେଷରେ ମୋର ପ୍ରତ୍ୟେକ ଗୁରୁଜନଙ୍କୁ ଏତିକି ଅନୁରୋଧ ଯେ ଝିଅମାନେ କେବେ ଘରର ବୋଝ ହୋଇନଥାନ୍ତି ଆଜ୍ଞା। ଆଉ ଆଜିର ସମାଜରେ ଯେଉଁମାନେ ଝିଅକୁ ବୋଝ ଭାବନ୍ତି ନା, ସେମାନେ ଝିଅକୁ ସବୁଠୁ ପ୍ରଥମେ ଅସମ୍ମାନ କରନ୍ତି। ଆଉ ଗୋଟେ ହେଲା ଡିମାଣ୍ଡ। ଝିଅମାନଙ୍କୁ କେବେ ଡିମାଣ୍ଡରେ ବିକି ଦିଅନ୍ତୁନି ଆଜ୍ଞା। ନାରୀର ମୂଲ୍ୟ ବହୁତ ହେଇଥାଏ। ନାରୀକୁ ଶିକ୍ଷିତ କରାନ୍ତୁ ଅନାମିକା ପରି, ଯିଏକି ଷ୍ଟ୍ରଗଲ୍ କରିକି ନିଜେ ବଞ୍ଚିଯିବ ସିନା, କାହାଠୁ କିଛି ଆଶା କରିବନି। ନାରୀକୁ ସଂସ୍କାରୀ କରନ୍ତୁ, କାହିଁକି ନା ସଂସ୍କାରୀ ଝିଅଟିଏ ଦୁଇ କୂଳକୁ ହିତା। ସେଥିପାଇଁ ତ ତାକୁ କୁହାଯାଏ ଦୁହିତା। ପୁରୁଷର ପ୍ରକୃତ ପୁରୁଷତ୍ୱ ଥାଏ ନାରୀକୁ ସମ୍ମାନ ଦେବାର ଆଜ୍ଞା। କୌଣସି ନାରୀର ହାତ ଧରିବା ପୂର୍ବରୁ ଆପଣ ଇନକମ୍ କରନ୍ତୁ, ନିଜ ପଇସାରେ ନିଜେ ବାହାନ୍ତୁ ଆଜ୍ଞା। ଝିଅଟିର ବାପାର ତଣ୍ଟି ଚିପିକି ଆପଣ ଯେଉଁ ଡିମାଣ୍ଡ ଆଣୁଛନ୍ତି ନା, ତାହା ଅଧର୍ମ, ତାର କିଛି ମୂଲ୍ୟ ନାହିଁ ଆଜ୍ଞା। ଆଉ ଏଇ ଛୋଟିଆ ଅନୁରୋଧଟି ପ୍ରତ୍ୟେକ ଭାଇମାନଙ୍କୁ, ଯାହା ଆପଣଙ୍କ ଭଉଣୀ ସହିତ ହେଲେ ଆପଣଙ୍କୁ କଷ୍ଟ ହୁଏ, ତାହା ଆଉ କେଉଁ ଭଉଣୀ ସହିତ କେବେ ବି କରନ୍ତୁନି, କାରଣ ସେ ବି ଆଉ କାହା ଘରର ସମ୍ମାନ ହୋଇଥାଏ। ସମାଜ ପାଇଁ ନିଜର ଷ୍ଟ୍ରଗଲ୍ ମାଧ୍ୟମରେ, ନିଜର ତ୍ୟାଗ ମାଧ୍ୟମରେ ଏକ ସୁନ୍ଦର ଉଦାହରଣ ରଖିଥିବା ଏହି ଅନାମିକାକୁ ଆମ ଜାଗୃତି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ସମ୍ମାନ ଜଣାଉଛୁ ଆଉ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ଏହି ଝିଅଙ୍କର ଜୀବନ ମଙ୍ଗଳମୟ ହେଉ।